जगन्नाथ केमती अच्छा आपण मैंने आशा करती भलर थे आपण मैंने मुझे भलर अच्छी तो आज आम जाऊँ टे पिकनिक तो कुआड़े जाऊँच चलते आपको मुझे देखा आगे तो आम पिकनिक बस पूरा रेडी अच्छे अल्प समय भितर आम बाहर तो आपको देखा बाहर कि केमती मजा मस्ती सब हो छुआ एंजॉय देव भी अच्छी देव बाबू सुकुटा अच्छी आगे सब अच्छा छुआ एमती रही तो आम आसिक पहुंच जाइए कपिलास ना ना Vivo X70 Pro ये भीतरटा पार्क आम आसिक कपिलास पार्क रे पहुंची गलु तो किसी रही भ्यू एठिकार एठू पुणी जीवु आम सप्तशଯ୍ୟା एवं पहुंचनु भाविली आम पहुंची गलु अरे छुआ सब अच्छा आमर हेलो स्माइल चलती मजा मस्ती आमर छुआ कुंभीर अच्छी कौटी अच्छी देखी तो कुंभीर अब एटा ओरिजिनल ना डुप्लीकेट टा अरे गोटे कुंभीर अच्छी एटा डुप्लीकेट टा थोइछंती फालुआ जान देखा भितर ब्लॉक टाइट बंद करी एटा बढ़िया जगहटा आमे बुलाबुली करछंतु एटा जू टाइप रो माने कुंभीर एडी देखि गेलुनी सेपटे कोन माकड़ फाकड़ भी अछंती बहुत किछि अछि देखिबे दे कोन खेलिया दोली खेली कोन करू छोटो छुआ हैं सार मानन से तो मजा मस्ती टे करिया मिलछि ते किछि रहिछि और आउरी भोज अछि बुलिया पई कोनटा अन्ना कोनटा एवडा कोनटा बे लेखा आइतो एटी सुआटा एटा कोनटा उदा को कहबो चाहिनी तापर आपण देखि परथिबे एटी चिल्लो आ ईगल अछन एबेटा चिल्लो आ ईगल कथा बढ़िया चिल्लो आ ईगल उदा कहजी चुदा चिल्लो आ ईगल मोटी इंग्लिश ओडिया भूल तो सेते मल्टीपल एठी कोन अछि बे धळा पेजा कळा पेजा नालिया पेजा सब अछि बुढ़ा पेचा कौन भाई तो जहाँ मन को आस कही जाऊ कौन भाई सापु आसला सापु आसछंती हमें कोन सापुआ सेटा कोन गोटे वीडियो वायरल हो जातला मझिरे हम सापुआ आसछु आपण तो के आसी नथिबे आउ एतिकी रहला पार्क आ एपटे कोन मंदिरटा अछि धन्यवाद जोर बुला हुदाली ना उदा बुला तो मत ठे आसी बुला ना मुंडो भाई दस्ती हो बुला मुंडो बुले लानी बुला बाबा बुला जोर बुला वीडियो तुमरो अछि सुब्रत नाचियो ना कबे से को नाचियो गीत बजो ना नाचियो
ନା ମୁଁ ସେ ଚିରିଂ ଚିରିଂ ନାଚି ପାରିବନି। ଏଇ ରିସି ଚିରିଂ ଚିରିଂ ନକଲେ ନାଚିବ ନା? ନା ନା ଓଟା ସେ ନାଚି ପାରିବନି। ଲଗା ମହି ତା କାଢ ପାଇବନି ଓଟା ନାଚିବ। ମୟୂର ଦେଖିବାକୁ ପାଇଲେ ଲାଭ ହେଲାନି ନା? ପାଣି ପକେଇଲେ ସେ ହବ। ନା ନା ପାଣି ପକାନା ପୁଅ, ପାଣି ପକାନା ରିସି, ପାଣି ପକାନା। ବଢିଆ ଦେଖାଉଛି ମୟୂରଟା। ତ ଏଇଠି ଦେଖିପାରୁଥିବେ ହରିଣ ଅଛନ୍ତି। ଯାହା ହଉ ଏତେ ବାଟ ଆସିକି ଭଲ ଜିନିଷ ଆମେ ଦେଖିଲୁ ନା କଣ ବାବୁନୁ? ଭଲ ଜିନିଷ ଦେଖିବାକୁ ପାଇଛୁ ନା? ଭଲ ଜାଗାଟା, ନେଚୁରାଲ ଜାଗା ପୁରା। ଦେଖିପାରୁଥିବେ ପଛରେ ପାହାଡଟା, ପାହାଡ ଅଛି, ପାହାଡଟା ଦେଖା ହଉନି। ଆପଣ ତ କେବେ ଦେଖିନଥିବେ। ହେ ବାପ, ଏମିତି କିଛି ରହିଛି ଆଜିର ଭିଡିଓଟି। ଆଗକୁ ଆହୁରି ବଢିଆ ଜାଗାକୁ ଯାଉଛୁ, ସପ୍ତଶଯ୍ୟା ଆହୁରି ବଢିଆ ଜାଗା। ପାହାଡ ଉପରୁ ଯାଇକି ଆପଣ ମାନଙ୍କୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ମୁମ୍ବାଇ ବ୍ଲଗ ଟା ମଝି ମଝି ଚାଲିଥିଲା, କିନ୍ତୁ ଏଇ ବସ୍ ଆସିଲା ବେଳେ ଭିଡ ପାଇଁ ବନ୍ଦ ହେଇଯାଇଛି। କିନ୍ତୁ ତାପରେ ବହୁତ ସମୟ ଚାଲିଲା ପରେ ବି ଗରମ ଫରମ ଇଏ ପରେ ଆମେ ଆସି ଯତ୍ନନଗରରେ ପହଞ୍ଚାଇଛୁ। ଭଲ ଗୋଟେ ଜାଗା, ଗୋଟେ ପୁରୁଣା, ଶୁଣିବାକୁ ମିଳୁଛି ଗୋଟେ ପୁରୁଣା ଜାଗା ବୋଲି। ଦେଖିନୁ ତ କେହି, ତମର ଭିତରୁ କିଏ ଦେଖିଥିବେ ନ ଦେଖିଥିବେ, ଯାଇକି ପହଞ୍ଚିଲା ପରେ ଦେଖିବା ଜାଗାଟା କଣ, ଦେଖିବା କଣ କେମିତି ହେଇଛି। ସପ୍ତଶଯ୍ୟା କେତେବେଳେ ଯାଇ ପହଞ୍ଚିବା ଆମେ? ସପ୍ତଶଯ୍ୟା ତଥାପି ପହଞ୍ଚୁ ପହଞ୍ଚୁ ଆହୁରି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ସେଇଠି ରୋଷେଇ ହଉଛି। ହଁ ରୋଷେଇ ହଉଛି, ସେଇଠି ରୋଷେଇ ଖାଇକି ତାପରେ ଟିକେ ଗୋଟେ ହେଇକି ପଳେଇବା ଆଉ। ଟିକେ ଟାଇମ ଆମର ଟିକେ ବେଶୀ ହେଇଗଲା। ଏଇଟା କଣ ପାହାଡଟା ନା, ଚଢିବାକୁ ପଡିବ? ହଁ ଚଢିବାକୁ ପଡିବ। ତାପରେ ପୁରା ଦେଖିପାରୁଥିବେ ଝାଳ ନାଳ ପୁରା ସବୁ ହେଇଯାଇଛି। ବସ୍ ଯୋଉଠି ରହିଯାଉଛି ଝାଳ, ଶୀତ ଦିନରେ ଝାଳ ଚାଲିଛି। ଏମିତି କିଛି ଠିକ ଦେଖିକି ଯିବାକୁ ପଡିବ, ନହେଲେ ଟିକେ ଏପଟ ସେପଟ ହେଲେ ବି ଅସୁବିଧା। ମୋଟୁ ଚାଲି ପାରିବ ନା? ତମେ ଚାଲିପାରିବ ନା? ମୁଁ ଚାଲିଯିବି। ମୁଁ କେତେ ବଡ ଗୋଟେ ପାହାଡ ଚାଲିଯିବ। ଦେଖୁଛ କେମିତି ଭାଇଟା କେମିତି କଥାବାର୍ତ୍ତା କରୁଛି। ଏଇଭଳିଆ ଭାଇ ଦରକାର, ଏଇଭଳିଆ ଭାଇ ଦରକାର। ବହୁତ ଲୋକ ଆସୁଛନ୍ତି ଏଠିକି, ବହୁତ ଲୋକ ଆସୁଛନ୍ତି। ଏଠି କଣ ମୁଁ ଶୁଣିଥିଲି ଭୂତ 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 ଅଛନ୍ତି। ରାତିରେ ଆସିବାକୁ ପଡିବ। କିଛି ରହିଛି ଜାଗା, ଭଲ ଜାଗା। ବହୁତ ଦିନ ପରେ ଆମେ ଆସିଲୁ ଏମିତି ବୁଲାବୁଲି ପାଇଁ, ଭଲ ଲାଗେ। ଆପଣ ବି ଯଦି ଚାହୁଁଛନ୍ତି ଆସିବା ପାଇଁ, ଆସନ୍ତୁ। ବଢିଆ ଜାଗା, କିଛି ଅସୁବିଧା ନାହିଁ। ଶୀତ ଦିନ ପାଇଁ, ୱିଣ୍ଟର ପାଇଁ ମାନେ ବଢିଆ ଜାଗା। ପାହାଡ ଭିଜିଟ କରିବେ, ଭଲ ଜାଗା। ଆସିକି ଦେଖିକି ଯାଆନ୍ତୁ। ସବୁ ଲାଇକ୍ ଦେଖିପାରୁଥିବେ ଏଇଟା ହେଲା ଭୂତ କୋଠିଟା। ଆମେ ସେଇଠିକି ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ତ ଭାଇ ମାନେ ଦେଖିପାରୁଥିବେ ସେଇଠୁ ଚଢି ଚଢି ଆଇଲୁଣି ଏତେ ବାଟ ଯାଏ, ପୁରା ଅବସ୍ଥା ଖରାପ ହେଇସାରିଛି। ପୁଣି ଆହୁରି ଏତେ ବାଟ ରହିଲାଣି। ସେଇଟା ହେଲା ଭୂତ କୋଠଟା, ଯାଉଛୁ ଆପଣଙ୍କୁ ଦେଖେଇବୁ ଆଉ। ଦେଖନ୍ତୁ ଆମେ ଏଇଠୁ ପୁରା କ୍ଲିୟରଲି ଜଣା ପଡୁଛୁ ଆମେ କେତେ ଉପରେ ଅଛୁ। ପୁରା ତଳେ ବସ୍ ଅଛି, ଆମେ ଏତେ ବାଟ ଆଇଲୁଣି ଚାଲି ଚାଲିକିନା। କେମିତି ଲାଗୁଛି ଏତେ ବାଟ ଆସିକିନା? ବହୁତ ଦୁଃଖ ଲାଗୁଛି। ଆଉ ଅଳ୍ପ ବାଟ ମାତ୍ର, ତାପରେ ଆମେ ପହଞ୍ଚିଯିବୁ ଭୂତ କୋଠିରେ। ହୁଦାକୁ ଭୂତ ଖାଇବ। କଣ ପାଇଁ ଖାଇବନି? ସେ ଭୂତ ଚାହୁଁନାହାନ୍ତି। ଭୂତ କୋଠି ଦେଖିପାରୁଥିବେ, ଛାତ ଫାତ କିଛି ନାହିଁ, ଭାଙ୍ଗି ସବୁ ଗଳିକି ପଡିଛି। ତାରି କୋଠି କାହାରି କରାହେଇନି କିଛି। ଦେଖିପାରୁଥିବେ କିନ୍ତୁ ଜାଗା ଭଲ। ଏଠୁ ଭିଉ ଟା ଆହୁରି ବଢିଆ, ଏଠୁ ଭିଉ ଟା ଆହୁରି ବଢିଆ। କିଛି ରହିଛି। ଦେଖିପାରୁଥିବେ କେତେ ବଢିଆ ଭିଉ ଏଇଠୁ ଆସୁଛି। ଏ ବାପ, ହଁ କରନୁ କର। ବାପ ବଢିଆ ଅଛି, ଦେଖିପାରୁଥିବେ ଭିଉ ଖାଲି ଦେଖନ୍ତୁ। ଏଟା ବ୍ଲଗ ପାଇଁ ସୁଟ ହଉଛି। ହଁ ଦେ କର। ଆମେ ଏବେ ଏଠୁ ବିଦାୟ ନବୁ। ଭୂତ କୋଠିରେ କିଛି ନାହିଁ, କିଛି ନାହିଁ, ଖାଲି ଲୋକେସନ ଟା ପାଇଁ ଭଲ ଲାଗୁଛି ଜାଗାଟା, ଆଉ କିଛି ନହେଲେ ନାହିଁ ଏଠି। ତ ଆସିଲା ବେଳେ ବହୁତ କଷ୍ଟ ହେଲା, କିନ୍ତୁ ଗଲା ବେଳେ କିଛି ଲାଗୁନି। କିନ୍ତୁ ଏଇଆ ଟିକେ ଗୋଡ ଫୋଡ ଖସି ଯାଉଛି, ଖାଲି ପଥର ଗୁରା ପଡିଛି, ଗୋଡ ଫୋଡ ଟିକେ ଖସି ଯାଉଛି, ନହେଲେ ଆଉ କିଛି ନାହିଁ। ଠିକ ଅଛି, ଜାଗା ଭଲ, କିନ୍ତୁ ଭୂତ କୋଠିଟା ଠିକ ନୁହଁ।
ठीक କି ତୁ କହୁନୁ ନିଜେ ପକ ବହୁତ ଭଲ। ବହୁତ ଭଲ କେମିତି ଖାଲି ଭିୟୁଟା ପାଇଁ ଭଲ ଆଉ ନହେଲେ କିଛି ନୁହେଁ। ଭୂତ କୋଠରେ କଣ ଅଛି ଛାତ ଭାଙ୍ଗି ଯାଇଛି ହଁ ଆରେ ପୁରୁଣା କାଳ ପାଇଁ ତ ଇଏ ଭଲ ଜାଗା। ଏଠି ଆମ ଛୁଆମାନେ ବସିକି ଖାଉଛନ୍ତି ସାର୍ମାନେ ବି ବସିକି ଖାଉଛନ୍ତି ଆଉ କିଛି ସମୟ ପରେ ଆମେ ବି ବସିକି ଖାଇବୁ। ଛୁଆମାନେ ଖାଇସାରିଲା ପରେ ଆମେ ଖାଇବୁ। ଟାଇମ୍ ହେଇଗଲାଣି ଦେଖିପାରୁଥିବେ 4:25 ଆମ ଖାଇବା ଏବେ ସରିଲା। ସରିଲା ପରେ ଆମେ ଏବେ ଯିବୁ ସପ୍ତଶଯ୍ୟା। ତାପରେ ଆପଣଙ୍କୁ ଦେଖାଉଛି ଆଉ ତ ବଳ ନାହିଁ ଦେହରେ ଉପରକୁ ଚଢ଼ିବା ପାଇଁ ତଥାପି ଆସୁଛୁ ଏତେ ବାଟ ଯିବାକୁ ତ ପଡ଼ିବ କିଛି ରହିଛି। ଅନ୍ଧାର ହେଇସାରିଲାଣି କିନ୍ତୁ ଆମେ ସପ୍ତଶଯ୍ୟା ଯାଇନୁ ଏପର୍ଯ୍ୟନ୍ତ। ଯିବା ନା ହଁ ଯିବା ବା କଣ ଦେଖିବା ରାତିରେ କିଛି ଦେଖି ହବନି ଖାଲି ଠାକୁର ଦେଖି ହବ ଠିକ ନା। ଦେଖିବା ହଉଛି ଟିକେ ବୁଲି ଆସିବା ଇଚ୍ଛା ଅଛି ଲାଷ୍ଟ ମାନେ ବ୍ୟାନର ଟା ହେଇଥିଲା ହଉଛି ସପ୍ତଶଯ୍ୟା ସେଇଟା ଯାଉଛନ୍ତି ଆଉ ସପ୍ତଶଯ୍ୟା ଖାଇବା ପିଇବାରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା ଠିକ ନା ଭାଇ। ସବୁ ବ୍ୟସ୍ତ ଛୁଆ ଆମର ନାଚୁଥିଲେ କିନ୍ତୁ ବକ୍ସ ରୁ ଚାର୍ଜ ସରିଗଲା ସବୁ ଠିଆ ହେଇଛନ୍ତି। ପିଲାମାନେ ଫୁଲ ଏନ୍ଜୟ କରୁଛନ୍ତି ଏଠି। ଏଠି ଗାଡି ରହିଲା ଆମେ ମେନ୍ ଜାଗାକୁ ଯାଇପାରିଲୁନି ମାନେ ସପ୍ତଶଯ୍ୟା ମାନେ ଆମେ ଚାରିଆଡେ ଢେଙ୍କାନାଳରେ ବୁଲାବୁଲି କରିକି ଲାଷ୍ଟକୁ ଆମେ ଯାଇ ପହଞ୍ଚିଲୁ ମାନେ ଆମ ସେ ଯେଉଁ ଖିଆପିଆ ଯେଉଁଠି ଚାଲିଥିଲା ସେଠି ପହଞ୍ଚିଲା ବେଳକୁ ହେଇଗଲାଣି 3ଟା 3:30 ହେଇଗଲାଣି। ତାପରେ ହେଠୁ ଖିଆପିଆ କରିକି ବାହାରୁ 5:30 ରେଷ୍ଟ ନେଇକି ବସି ଉଠିକି ଖିଆପିଆ କରିକିନା 5:30 ସପ୍ତଶଯ୍ୟା ଗଲାବେଳକୁ ଯାଇଥିଲୁ ଗଲାବେଳକୁ ସେଠି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଲା ଆଉ ରିକ୍ସ ନେଇକି କେହି ଗଲୁନି। ତାପରେ ସେଠୁ ଫେରିଗଲୁ। ତାପରେ ତଣ୍ଟିଟା ହିଁ ମୋର ବସି ଯାଇଥିଲା ଆଉ ଭିଡ଼ିଓ କରିପାରିଲିନି। ତ ଆଜି ମାନେ ତା ପରଦିନ 30 ତାରିଖ ଦିନ ମୁଁ ଭିଡ଼ିଓଟା କଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।